ଅନେକ ଶ୍ରମିକ ୟୁନିୟନର ନେତା ଥିଲେ, ସେ ଆଜି ଆମ ପାଖରେ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଦିଲ୍ଲୀପ ମଲ୍ଲିକ ଆମର ରାଜ୍ୟର ମୋର ସାଥୀ ସମ୍ପାଦକ ତଥା କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ତାଙ୍କୁ ମଞ୍ଚକୁ ଆସିବା ପାଇଁ ଆମନ୍ତ୍ରଣ କରୁଛି। ମୁଁ ଆମ ରାଜ୍ୟର ଅନ୍ୟତମ ଉପସଭାପତି ରମା ରଞ୍ଜନ ବଳିଆର ସିଂହଙ୍କୁ ଅନୁରୋଧ କରୁଛି। ମେମ୍ବର 7ରୁ 12 ଥିଲେ ଏବଂ ପାଲହଡ଼ା ବ୍ଲକର ଚେୟାରମ୍ୟାନ୍ ଥିଲେ 12ରୁ 17, ପୂର୍ବତନ ଚେୟାରମ୍ୟାନ୍ କ୍ଷୀରତ୍ରୀ ବେହେରା, ତାଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ସରୋଜ କୁମାର ଭୂୟାଁ, ଆନନ୍ଦ ସାହୁ ନାଏବ ସରପଞ୍ଚ ଅଛନ୍ତି 32 ଜଣ, ରଞ୍ଜନ କୁମାର ସେଠୀ ଏକ ସରପଞ୍ଚ, ଲମ୍ବୋଦର ସାହୁ ୱାର୍ଡ ମେମ୍ବର ଅଛନ୍ତି, ଲକ୍ଷ୍ମଣ କୁମାର ଜେନାଙ୍କୁ ଅନୁରୋଧ କରୁଛି, ଗୋପବନ୍ଧୁ ବେହେରା, ଋଷିକେଶ ନାୟକ, ଅରୁଣ କୁମାର ସାହୁ ୱାର୍ଡ ମେମ୍ବର, ହରି ସେଠୀ, ଦିଲୀପ କୁମାର ବେହେରା, ଶିବରାମ ବିଶ୍ୱାଳ, ମଞ୍ଜୁଲତା ବେହେରା ଏକ ସମିତି ସଭ୍ୟ, ଜୟନ୍ତୀ ବେହେରା, ଦେବକୀ ସାହୁ, ଅଞ୍ଜଳି ନାୟକ, ସୀତା ସାହୁ, ଶଶି ବେହେରା, ଗଦାଧର ଗଡ଼ନାୟକ ପୂର୍ବତନ ସମିତି ସଭ୍ୟ, ନିଶାକାନ୍ତ ସାହୁ, ଅଜୟ ଗଡ଼ନାୟକ, ପ୍ରଶାନ୍ତ କୁମାର ଗଡ଼ନାୟକ, ବିରଞ୍ଚି ନାରାୟଣ ନାୟକ, ବାଉରୀ ବନ୍ଧୁ ସାହୁ, କୈଳାସ ଚନ୍ଦ୍ର ଦ୍ୱିବେଦୀ, ଲମ୍ବୋଦର ପ୍ରଧାନ, ଯୁଗଳ ପ୍ରଧାନ, ବାସୁଦେବ ମହାନ୍ତି, ଦିଲେଶ୍ୱର ସାମଲ ଏକ ସମିତି ସଭ୍ୟ ନିଜିଗଡ଼, ପ୍ରଦୀପ ନାୟକ, ରମେଶ ପ୍ରଧାନ, ଅରୁଣ ବେହେରା, ପ୍ରହଲ୍ଲାଦ ସାମଲ, ସୁରେଶ ସାହୁ, ଲୋକନାଥ ବେହେରା, ପ୍ରସନ୍ନ। ବିଭିନ୍ନ ଗ୍ରାମ ପଞ୍ଚାୟତରୁ ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ, ପିଏସ୍ ମେମ୍ବର ମାନେ ଉପସ୍ଥିତ ଅଛନ୍ତି। ମୋ ଗତିରାଜପୁର ପାଟଣା ପ୍ରେସିଡେଣ୍ଟ ସରପଞ୍ଚ ସଂଘ, କଟକ ସଦର ସରପଞ୍ଚ ସଂଘର ସଭାପତି ଲକ୍ଷ୍ମୀ ପ୍ରିୟା ସ୍ୱାଇଁ ସରପଞ୍ଚ ଗତିରାଜପୁର, ରଞ୍ଜନା ସେଠୀ ସରପଞ୍ଚ, ଆମେ ସ୍ୱାଗତ କରୁଛୁ। ଆପଣ ଚଣ୍ଡୀ ପ୍ରସାଦ ସିଂ ଷ୍ଟେଟ ସେକ୍ରେଟାରୀ ଓପିସିସି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସେ ହେଉଛନ୍ତି ସେକ୍ରେଟାରୀ। ଚଣ୍ଡୀ ପ୍ରସାଦ ସିଂଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ, ଆମେ କରତାଳି ଦେଇ ସ୍ୱାଗତ କରିବା। ଚଣ୍ଡୀ ଭାଇ ଜଣେ ସମବାୟବିତ, ଦୀର୍ଘ ଦିନ ଧରି କୋଅପରେଟିଭ ସମବାୟ ଆନ୍ଦୋଳନ ସହିତ ଜଡ଼ିତ, ପୂର୍ବ